ହ୍ୟାଲୋ ହାଇ, ନମସ୍କାର, welcome back to my channel। ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲ ଅଛି। ଏଇଟା ନା 3ଟା ପାଖାପାଖିରେ ବହୁତ ଜୋରେ ବର୍ଷା ହେଲା। ଆଶା ବି କରିନଥିଲି କେବେ ଏତେ ଜୋରେ ବର୍ଷା ହେବ ବୋଲି। ହଠାତ୍ ବର୍ଷା ମାଡ଼ି ଆସିଲା। ଏମିତି ବହୁତ ମାନେ ଉଠାଏ ମେଘ, କିନ୍ତୁ ବର୍ଷା ହୁଏନି। କିନ୍ତୁ ହଠାତ୍ ଆଜି ବର୍ଷା ମାଡ଼ି ଆସିଲା ଆଉ ଏତେ ଜୋରସେ ବର୍ଷା ହେବ କେବେ ବି ଭାବିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ଟିକେ ହେଲା। ଆମେ ତ ଆଶା କରିନଥିଲୁ ବର୍ଷା ହେବ ବୋଲି। ଧାନ ଗଛ ଯେଉଁ ମରିଯାଉଥିଲା, ଧାନ ଗଛ ବଞ୍ଚିଗଲା। ଆଉ ଯେଉଁଗୁଡ଼ାକ ଚାରା ପଡ଼ିଥିଲା ନା, ସେ ଉଠି ପାରୁନଥିଲା। ଏ ବର୍ଷାରେ ଯାହା ହଉ ଉଠିବ ଗଛ। ତ ଯାହା ହଉ, ଘଣ୍ଟାଏ 1.5 ଘଣ୍ଟା ପାଖାପାଖି ବର୍ଷାଟା ହେଲା, ଭଲ ବର୍ଷାଟା ହେଲା। ତ ଏଇ ଦେଖନ୍ତୁ, ଆମର ଘର ଉପରୁ ଯେଉଁ ଆଜବେଷ୍ଟ ଘରଟା ଅଛି ନା, ସେ ଉପରୁ ଏମିତି ପାଣି ସବୁ ପଡ଼ୁଛି। ଆଗରୁ ନଡ଼ା ପଡ଼ିଥିଲା ନା, ସେଥିପାଇଁ ନାଲି ନାଲି ପାଣି ବାହାରୁଛି। ଆଉ ଏଇଟା ଆମର ଦୋକାନ ସାମ୍ନାଟା। ଏବେ ରାସ୍ତା କାମ ଚାଲିଛି ଆଉ ଡ୍ରେନ୍ କାମ ଚାଲିଛି। ଡ୍ରେନ୍ରେ ଏମିତି ବାହାରେ ବହୁତ ପାଣି ଜୋରେ ଯାଉଥିଲା। ବର୍ଷା ହେଉଛି। ଆଉ କ'ଣ ଖାଇବି? ଖାଇବା ପାଇଁ କିଛି ତ ଗୋଟେ ଇଚ୍ଛା ହେଉଥିବ ନା ବର୍ଷା ପାଗରେ। ତ ଶୀଘ୍ର କେଉଁଟା ହେବ, ଏମିତି ମନରେ ଭାବି ଭାବି ମୁଁ ଭାବିଲି ମ୍ୟାଗିଟା କରିଦେବା। ମ୍ୟାଗିର ଗୋଟେ ବଡ଼ ପ୍ୟାକେଟଟା ଖୋଲିଥିଲି, ତାକୁ ଅଳ୍ପ ଅଳ୍ପ କରି ଖାଇକି ସାରିଦେଲିଣି ଆଉ ଅଳ୍ପ ଅଛି। ତ ସେଥିପାଇଁ ମୁଁ ଭାବିଲି କି ସବୁ ସୁବିଧାରେ ହେବ, ସହଜରେ ହେବ, ସେଥିପାଇଁ ମ୍ୟାଗିଟା କରିଦେବା। ଆଉ ଏଇ ମ୍ୟାଗିର ପ୍ରୋସେସଟା ନା, ମ୍ୟାଗି ତ ଆପଣମାନେ ବହୁତ ପ୍ରୋସେସରେ ବନେଇଥିବେ, କିନ୍ତୁ ଏଇଟା ମୁଁ ଯେଉଁଟା ବନେଇଛି, କମ୍ ଟାଇମ୍ରେ, ତା ସହିତ ମାନେ ଚାଉମିନ ଭଳିଆ ତାର ଟେଷ୍ଟଟା ଲାଗିବ। ସେଥିପାଇଁ ମୁଁ ଏଇ ପ୍ରୋସେସରେ ବନେଇଲି। ଆଉ ବର୍ଷା ପାଗ ସାଙ୍ଗକୁ ଚାଉମିନ ଖାଇଲା ଭଳିଆ ଲାଗିବ, ତ ସେଥିପାଇଁ ମୁଁ ଏଇଟା ବନେଇଲି। ଆଉ ପାଣି ଦେଇଦେବା, ପାଣିଟା ଟିକେ ଲୁଣ ପକାଇଦେବେ। ଲୁଣ ନହେଲେ ତ ମ୍ୟାଗିଟା ମାନେ ଅସମ୍ପୂର୍ଣ୍ଣ କହିଲେ ଚଳେ। କ'ଣ ପାଇଁ କେଜାଣି ମୋତେ ଲାଗେ ସେମିତି। ତ ଆପଣମାନଙ୍କର ଯେମିତି ପସନ୍ଦ, ଆପଣମାନେ ସେମିତି କରିବେ ଆପଣମାନଙ୍କର ଇଚ୍ଛା ଅନୁସାରେ। ତ ପାଣି ଦେଇଦେବେ। ପାଣିଟା ଫୁଟିଗଲା ପରେ ମ୍ୟାଗିଟା ଦେଇଦେବେ। କ'ଣ ପାଇଁ ନା ଯଦି ଆଗରୁ ଦେଇ ଦେଉଛେ ନା, ତାହେଲେ ମ୍ୟାଗିଟା ଟିକେ ମାନେ କ'ଣ ହେଇଯିବ ସେଟା, ମାନେ କ'ଣ କୁହନ୍ତି ସେଟାକୁ। କିନ୍ତୁ ଯଦି ପାଣିଟା ଫୁଟୁଥିବ, ମ୍ୟାଗିଟା ପକାଇଦେବେ ନା, ସେଟା ପୁରା ଗୋଟା ଗୋଟା ରହିବ। ତ ସେଥିପାଇଁ ମ୍ୟାଗିଟା ପାଣିଟା ଫୁଟୁଥିବ ପକାଇବେ। ତାପରେ କିଛି ସମୟ ତାକୁ ରଖିଦେଲା ପରେ ଦେଖିବେ ସେଟା ବହୁତ ସୁନ୍ଦର ଭାବରେ ଫୁଟିଯିବ। ଆଉ ଫୁଟିଗଲେ ସେଟା ସିଝିଯିବ। ଆଉ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ପୁରା ମୋର ଗୋଟା ଗୋଟା ଯେମିତି ଅଛି ସେମିତି, ପୁରା ଚାଉମିନ ଭଳିଆ ଲାଗିବ। ପୁରା ଚାଉମିନ ଯେମିତି ଖାଆନ୍ତି, ଠିକ୍ ସେମିତି। ଆଉ ପନିପରିବାରେ ପିଆଜ, ରସୁଣ ଆଉ ଯାହା ବି ଚାଉମିନରେ ପକାନ୍ତି, କ୍ୟାପ୍ସିକମ୍ ହେଲା କି ବନ୍ଧାକୋବି ନେଇପାରିବେ। କିନ୍ତୁ ମୋ ପାଖରେ ତ କିଛି ବି ନଥିଲା। ପିଆଜ, ରସୁଣ ଥିଲା, ଅଦା ଥିଲା, ବାକି ମୁଁ ସେସବୁକୁ ସ୍କିପ୍ କରିଦେଇକି ଖାଲି ପିଆଜ ଆଉ ଟମାଟୋ ନେଇଛି, ଆଉ କିଛି ବି ନେଇନି। ଦେଖନ୍ତୁ, ପୁରା ମାନେ ଏଇ ମ୍ୟାଗିଟା ପୁରା ଚାଉମିନ ହେଲା ଭଳିଆ ହେଇଛି। ତ ଫୁଟିଗଲା ପରେ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା। କାହାର କେମିତି ପସନ୍ଦ ମୁଁ ଜାଣିନି, କିନ୍ତୁ ମୋତେ ଏ ଯେଉଁ ମସଲା ପାଣିରେ ସିଝେଇକି ଯେଉଁ ମସଲା ପକେଇକି ଖିଆ ହୁଏ, ସେ ମ୍ୟାଗିଟା ବିଲକୁଲ ପସନ୍ଦ ନାହିଁ। କ'ଣ ପାଇଁ କେଜାଣି ପାଣି ପାଣି ଲାଗେ ଆଉ ମୋତେ ପସନ୍ଦ ଲାଗେନି। ତ ସେଥିପାଇଁ ମୁଁ ଯେତେବେଳେ ବି ମ୍ୟାଗି କରେ, ଏଇ ପ୍ରୋସେସରେ କରେ ଆଉ ମୋତେ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଇଗଲି। ଏବେ ଆମେ କରେଇ ପୁଣି ଥରେ ଗରମ କରିବା ଆଉ ତାପରେ ତେଲ ପକାଇବା। ତ ଏଇ ପ୍ରୋସେସରେ ଆପଣମାନେ ଥରେ କରିକି ଖାଆନ୍ତୁ, ଦେଖିବେ ମାନେ ପୁରା ଚାଉମିନ। ଆଉ ଆପଣମାନେ ବାହାରକୁ ଖାଇବା ପାଇଁ ଯିବେନି, ଘରେ ହିଁ ସବୁବେଳେ ମ୍ୟାଗିକୁ ଚାଉମିନ ଭଳିଆ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ତେଲ ପୁରା ବହୁତ କମ୍ ନେଇଛି। ଆପଣମାନଙ୍କର ହିସାବରେ ଆପଣ ନେବେ, କାହିଁକିନା ମୋତେ ବେଶୀ ଅଏଲ୍ ଖାଇବା ପାଇଁ ପସନ୍ଦ ନାହିଁ। ସେଥିପାଇଁ ମୁଁ ମୋର ହିସାବରେ ମୁଁ କରିଛି। ତ ଏଇଟା ଆପଣଙ୍କର ହିସାବରେ ଆପଣମାନେ କରିବେ, ବାକି ପ୍ରୋସେସଟା ସେମ୍। ଯଦି ରାଗ ଖାଇବାକୁ ଚାହୁଁଥିବେ, ତାହେଲେ କଞ୍ଚା ଲଙ୍କା ବି ନେଇପାରିବେ। ମୁଁ କିନ୍ତୁ ସାଦା, ମାନେ ପ୍ଲେନ୍ ସିମ୍ପଲ୍ ଖାନା ଖାଇ ଖାଇ ମୋର ଅଭ୍ୟାସ ହେଇଗଲାଣି ଯେ ବେଶୀ ରାଗଟା ମୋତେ ଟିକେ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ମୋର କଞ୍ଚା ଲଙ୍କା ୟୁଜ୍ କରିନାହିଁ। ଆଉ ବାକି ମ୍ୟାଗି ମସଲାରେ ତ ରାଗ ଟିକେ ଥାଏ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରିନି। ଆଉ ଯଦି ଆପଣମାନେ ଚାହିଁବେ, ନନଭେଜ୍ ବି ୟୁଜ୍ କରିପାରିବେ। ଅଣ୍ଡାକୁ ଭାଜିକି ରଖିଦେଇଥିବେ, ତାପରେ ଭୁଜିଆ କରିକି ତା ଉପରେ ପକେଇକି ବି ଖାଇପାରିବେ, ବା ଚିକେନକୁ ବି ଛାଣିକି ରଖିଦେଇଥିବେ, ତାପରେ ପକେଇକି ଖାଇବେ। ପୁରା ମାନେ ବିଲକୁଲ ଯେମିତି ଆମର ଚାଉମିନ ଖାଇଲା ଭଳିଆ ଟେଷ୍ଟ ପୁରା ଲାଗିବ। ତ ଦେଖନ୍ତୁ, ମୁଁ ଏମିତି ଭାଜିଦେଲିଣି। ପିଆଜ ଆଉ ଟମାଟୋକୁ ଆମେ 50% ହିଁ ଭାଜିବା। ଯେମିତି ଆମର ଚାଉମିନରେ ଭଜା ହେଇଥାଏ ନା, ଟିକେ ମାନେ କଞ୍ଚା କଞ୍ଚା ଥିଲେ ପାଟିକୁ ଯେମିତି ଲାଗେ, ଠିକ୍ ସେମିତି ଲାଗିଲେ ଭଲ ଲାଗିବ। ତାପରେ ଆମର ଯେଉଁ ମ୍ୟାଗି ଭିତରେ ଯେଉଁ ମସଲାଟା ଥାଏ, ତାକୁ ଆମେ ପକାଇଦେବା। ତ। ଆପଣମାନେ ଚାହିଁଲେ ଯେଉଁ ମାର୍କେଟରେ ମିଳୁଥିବା ମ୍ୟାଗି ମସଲା ବି ନେଇପାରିବେ, ସେଥିରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଏମିତି ମୁଁ ଗୋଟେ ମସଲା ପକାଇ ସାରିକି ମୁଁ ଗୋଳେଇଲି, ଯେମିତିକି ଚାଉମିନକୁ ଭାଜନ୍ତି ଠିକ୍ ସେମିତି ଭାଜିବା, ତାପରେ ପୁଣି ଆଉ ଗୋଟେ ପକାଇବା। ମୁଁ ଏଇଠି ଖୁସୁଣିରେ ଭାଜୁଥିଲି, କିନ୍ତୁ ଖୁସୁଣିରେ ହେଲାନି ବୋଲି ଗୋଟେ ଚାମଚଟାକୁ ବାହାର କଲି। ଗୋଟେ ମସଲାଟାକୁ ଦେଇକି ଖୁସୁଣିରେ ହିଁ ଏପଟ ସେପଟ କଲି, କିନ୍ତୁ ହେଲାନି। ତ ସେଥିପାଇଁ ଚାଉମିନକୁ ଯେମିତି ଭାଜନ୍ତି ଦୁଇ ହାତ ଲଗେଇକି, ତ ସେମିତି ଭାଜିବା। କିନ୍ତୁ ଗୋଟେ ହାତରେ ତ ମୁଁ ମୋବାଇଲ ଧରିଛି, ସେଥିପାଇଁ ତାକୁ ମୁଁ ରଖିଦେଲି। ରଖି ସାରିଲା ପରେ ଆମେ ଚାଉମିନକୁ ଯେମିତି ଭାଜନ୍ତି ଉପରକୁ ଇଏ କରିକି, ଠିକ୍ ସେମିତି ହିଁ ଭାଜିବା। ତ ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଆଉ ଯେତେବେଳେ ଆମେ ପାଣିରେ ଦେବା ନା, ବିଲକୁଲ ମ୍ୟାଗିକୁ ଭାଙ୍ଗିବା ନାହିଁ। ଯଦି ନ ଭାଙ୍ଗିବା, ତାହେଲେ ଏମିତି ଗୋଟା ଗୋଟା ରହିବ, ଆଉ ଯଦି ଆମେ ଭାଙ୍ଗି ଦେଇଥିବା, ତାହେଲେ କେଉଁଠୁ ଗୋଟା ଆସିବ? ତ ଏମିତି ହେଲା କଥା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଲାଗିବ। ଆକ୍ଚୁଆଲିରେ ମସଲା ଫସଲା ଦେଇ ସାରିଲା ପରେ ଆଉ ଏମିତି ଯେଉଁ ବାସ୍ନା, ମାନେ ଭାଜିଲା ବେଳେ ତାର ଯେଉଁ ବାସ୍ନାଟା ବାହାରେ ନା, ଲାଗେ ପୁରା ସବୁ ଖାଇଯିବି ଆଉ ଏକୁଟିଆ ହିଁ ଖାଇଯିବି, ଆଉ ଘରେ ଯିଏ ଅଛନ୍ତି କାହାକୁ ବି ଦେବିନି, ଏମିତି ଲାଗିବ। ତ ଥରେ ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର କମେଣ୍ଟ ମତାମତ ଜଣାନ୍ତୁ। ମୋତେ ତ ଭଲ ଲାଗେ, ଆଶା କରିବି ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ୟା ଭିତରେ ମୋର ମ୍ୟାଗି ବି ହେଇଗଲାଣି ଆଉ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ମାର୍କେଟ ଗଲାବେଳେ ନା, ମାନେ ସମସ୍ତେ ଖାଆନ୍ତି। ଆମର ଝିଅ ପିଲା କହିଲେ ତ ମାନେ ଗୁପଚୁପ୍, ଚାଟ୍, ଚାଉମିନ ଏସବୁକୁ ଖାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ଗୋଟେ ଲୋକ ଚାଟ୍, ଚାଉମିନ, ଗୁପଚୁପକୁ ବିଲକୁଲ ବି ମୁଁ ଭଲ ପାଏନି ଖାଇବା ପାଇଁ। ତ ସେଥିପାଇଁ ମୁଁ ବେଳେବେଳେ ଘରେ ଏମିତି ବନେଇକି ହିଁ ଖାଇଦିଏ। କମ୍ ତେଲ ୟୁଜ୍ କର, କମ୍ ମସଲା ୟୁଜ୍ କର ବା ଦେହ ପାଇଁ ବି ଭଲ, ଖାଇବା ପାଇଁ ବି ଟେଷ୍ଟି ଆଉ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମ୍ୟାଗି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଯଦି ଖାଇବେ, ଆସନ୍ତୁ, ସାଙ୍ଗ ହେଇକି ଖାଇଦେବା। ଆକ୍ଚୁଆଲିରେ ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଏଇଠି କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଚାଲନ୍ତୁ ଖାଇନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।